ଅଗ୍ର ପୂଜ୍ୟଙ୍କ ପୂଜା ପାଇଁ ଚାଲିଲାଣି ପ୍ରସ୍ତୁତି, ମୂର୍ତ୍ତି ଗଢ଼ିବାରେ ନିମଗ୍ନ କାରିଗର। ଶିଳ୍ପ ଜିଲ୍ଲା ଅନୁଗୁଳର ଚେଣ୍ଡିପଦା ଓ କଣିହା ଅଞ୍ଚଳରେ ଗଣେଶ ମୂର୍ତ୍ତି ଓ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି କାରିଗରମାନେ ବିଘ୍ନ ବିନାଶକଙ୍କ ମୂର୍ତ୍ତି ନିର୍ମାଣରେ ନିମଗ୍ନ। ମୂର୍ତ୍ତି ନିର୍ମାଣ ପାଇଁ ଅଧିକାଂଶ ଶିଳ୍ପୀ କଲିକତାରୁ ଆସିଛନ୍ତି। କାରିଗରମାନେ ମୂର୍ତ୍ତି ନିର୍ମାଣରେ ଧାନ ନଡ଼ା, ସୁତୁଲି, ବାଉଁଶ, ମାଟି, ବିଭିନ୍ନ ପ୍ରକାରର ରଙ୍ଗ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଗଣେଶ ମୂର୍ତ୍ତି ବନା ହେଉଛି, ଆମର ମୂର୍ତ୍ତି ହେଲାନି 150 ଖଣ୍ଡେ ହେବ, ତ ଚାଲିଛି ଆହୁରି ହେବ ମୂର୍ତ୍ତି। ମୂର୍ତ୍ତି ଆମର ଲୋଏଷ୍ଟ ଅଛି 4000 ପାଖରୁ, ତା ଉପରକୁ ସବୁ ଅଛି, ଡିଜାଇନ୍ ନେଇକିରି ରେଟ୍ ଅଛି। ଡିଜାଇନ୍ ଉପରେ ଅନଲାଇନ୍ ହୋଇଗଲା ନା, ସମସ୍ତେ ଫଟୋ ଦେଖାଉଛନ୍ତି, ଫଟୋ ଅନୁସାରେ ମୂର୍ତ୍ତି କରି ଦିଆହେଉଛି। ମୂର୍ତ୍ତି ଏପଟେ ଚାଲିଛି, ମୂର୍ତ୍ତି ଗାଁ ଗହଳିରେ ଯେମିତି ଚାଷ ଏରିଆ ଯେମିତି ପୂଜା ହୁଏ ସେଭଳି ପୂଜା ହେଉଛି। ଆଉ ଆମେ ମୂର୍ତ୍ତି ଯେଉଁ କରୁଛୁ, ଏଇଟା ନଡ଼ା ଏ କୁଣ୍ଡା ଏସବୁ ମିଶାଇକିନା କରୁଛୁ, ନେଚୁରାଲି ଯାହା ଇଏ କିଛି, ଏଡ଼େ କିଛି କେମିକାଲ କିଛି ନାହିଁ, ସବୁ ନେଚୁରାଲିରେ ଆମର ତିଆରି ହେଉଛି। ଗଣେଶ ପୂଜା ଅଛି 7 ସେପ୍ଟେମ୍ବର ଆମେ ପ୍ରସ୍ତୁତି ଚାଲିଯିବ, ଆଉ ତା ପୂର୍ବ ଆମକୁ ତ ଯେମିତି ହେଲେ ଦେବା ପଡ଼ିବ, ଆମେ 40-50 ପିସ୍ ମୂର୍ତ୍ତି ଆମେ କରୁଛୁ। ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତା ନିଜ ମଣ୍ଡପ କିପରି ଅଧିକ ସୁନ୍ଦର ହୋଇପାରିବ ସେଥିପାଇଁ ତୋରଣ ସାଜସଜା, ରଙ୍ଗ ବେରଙ୍ଗର ଆଲୋକମାଳା, ପ୍ରସାଦ ସେବନ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆୟୋଜନ କରିଛନ୍ତି। ଠାକୁର କରିବା ସମୟ ଜିନିଷ ଲାଗିଛ, ବାଁଶ, କାଠ, ଖଡ଼, ଦୋଳି, ମାଟି, କଲର୍, ସମସ୍ତ ଆଗଡ଼ା କୁଡ଼ା ସମସ୍ତ ଜିନିଷ ଲାଗିବ। ଠାକୁର ବନିବା ପରେ ଭଲ ରଖିଛି ଭଗବାନ, ଠାକୁର ବନିବା ପରେ ସବୁ ଲୋକ ପୂଜା କରିବା ଜଣେ ନିଏ ଯାଇଛି, ସେଇପାଇଁ ମୁଁ ଭଲ ଅଛି। ପ୍ରସ୍ତୁତି ଆମର 8 ଦଳର ପ୍ରେସିଡ଼େଣ୍ଟ ଏବଂ ସେକ୍ରେଟାରୀ ଏକାଠି ବସି ଆମେ ମିଟିଂ କରି ସାରିଛୁ ଏବଂ ଗ୍ରାମ୍ୟ କମିଟିକୁ ମଧ୍ୟ ସହଯୋଗ ଲୋଡ଼ିଛୁ। ମୂର୍ତ୍ତି କାମ ପ୍ରାୟତଃ ଆରମ୍ଭ ହୋଇଗଲାଣି ଏବଂ ସମସ୍ତେ ବହୁତ ଉତ୍ସାହର ସହକାର ଅଛନ୍ତି। 14 ସେପ୍ଟେମ୍ବର ସନ୍ଧ୍ୟା 5 ଆରମ୍ଭ ହେବ ପ୍ରଶାସନ, ଆମର ବହୁତ ଲୋକର ସମାଗମ ହେବାର ଆଶା ଅଛି। ସହରରେ ସମସ୍ତ ସ୍କୁଲ ସହ ସାହିର ଗଳିକନ୍ଦିରେ ବେଶ ଆଡ଼ମ୍ବରରେ ପୂଜା ପାଆନ୍ତି ଅଗ୍ରପୂଜ୍ୟ, ଏଥିପାଇଁ ପ୍ରସ୍ତୁତି ଜୋରଦାର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।